ହାଇ ଫ୍ରେଣ୍ଡ, ମୁଁ ଜାଣିଛି ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ତ ଫ୍ରେଣ୍ଡ, 2020ରେ ଯଦି ଆପଣ ଗାଡ଼ି ଖଣ୍ଡେ କିଣିବା ପାଇଁ ଇଚ୍ଛା କରୁଛନ୍ତି, ବିଶେଷ କରି ଯଦି ଆପଣ ଗୋଟେ ବାଇକ୍ କିଣିବା ପାଇଁ ଇଚ୍ଛା କରୁଛନ୍ତି, ତେବେ ଆପଣ ଭିଡ଼ିଓଟିକୁ ମୂଳରୁ ସଜାଏ ଦେଖନ୍ତୁ, ଆପଣ ବହୁତ କିଛି ତଥ୍ୟ ପାଇପାରିବେ। ଆମେ ଆଜି କଥା ହେବା ଦୁଇଟା ଗାଡ଼ି ବିଷୟରେ। ଦୁଇଟା ଗାଡ଼ି ହେଉଛି, ଗୋଟେ ହେଉଛି ହିରୋ ସୁପର ସ୍ପ୍ଲେଣ୍ଡର, ଆଉ ଗୋଟେ ସେ ହିରୋର ଗ୍ଲାମର। ଦୁଇଟା ଗାଡ଼ି ହିରୋ କମ୍ପାନୀର। ଏଇ ଦୁଇଟା ଗାଡ଼ିର ଫରକ ବିଷୟରେ ଆମେ ଜାଣିବା, ତା ସହିତ ଓଡ଼ିଶାରେ ଏହାର ଦାମ କେତେ ପଡୁଛି ଜାଣିବା। ମାନେ ଫରକ କହିଲେ ଦୁଇଟା ଗାଡ଼ିର କମ୍ପେୟାର କରିବା, ମାନେ ଦୁଇଟା ଗାଡ଼ିର ଟେକ୍ନୋଲୋଜିରେ କ'ଣ କ'ଣ ଆପଣଙ୍କୁ ଫରକ ଦେଖିବା ପାଇଁ ମିଳିବ, ତା ସହିତ ଦୁଇଟା ଗାଡ଼ିରେ ଆପଣଙ୍କୁ ଓଡ଼ିଶାରେ କେତେ ଟଙ୍କା ପଡ଼ିବ, ଏହାର ଦାମ ଓଡ଼ିଶାରେ କେତେ ଟଙ୍କା ଏ ଦୁଇଟା ଗାଡ଼ିରେ ଆପଣଙ୍କୁ ପଡ଼ିବ। ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ମୂଳରୁ ସଜାଏ ଦେଖନ୍ତୁ, କାରଣ ହିରୋ ଗ୍ଲାମର, ହିରୋ ସୁପର ସ୍ପ୍ଲେଣ୍ଡର ଏ ଦୁଇଟା ଗାଡ଼ି ବହୁତ ପପୁଲାର ଗାଡ଼ି। ଏ ଦୁଇଟା ଗାଡ଼ିକୁ ବହୁତ ଲୋକ ପସନ୍ଦ କରିଥାନ୍ତି, ତେଣୁ ବର୍ତ୍ତମାନ ସୁଦ୍ଧା ଏ ଗାଡ଼ିର କ୍ରେଜ ସେଇଭଳି ରହିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକ ଏହାକୁ ବହୁତ ମାତ୍ରାରେ କିଣିବା ପାଇଁ ଚାହୁଁଛନ୍ତି। ତାହେଲେ ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ସବୁକିଛି ତଥ୍ୟ ପାଇପାରିବେ। ତ ଏଇ ଯେଉଁ ଦୁଇଟା ଗାଡ଼ି ବିଷୟରେ ଆମେ କଥା ହେବା, ଏ ଦୁଇଟା ଗାଡ଼ିର BS4 ମଡେଲ ବିଷୟରେ କଥା ହେବା, BS6 ମଡେଲ ବିଷୟରେ ଆମେ କଥା ହେବା ନାହିଁ। ତ BS4 ମଡେଲର ହିରୋ ଗ୍ଲାମର, ହିରୋ ସୁପର ସ୍ପ୍ଲେଣ୍ଡର ଦୁଇଟା ଗାଡ଼ିରେ କ'ଣ କ'ଣ ଫରକ ଅଛି, ତ ଚାଲନ୍ତୁ ଭିଡ଼ିଓରେ ଜାଣିନେବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡ, ଇଏ ହେଉଛି ସେ ଦୁଇଟା ଗାଡ଼ି, ଯେଉଁ ଦୁଇଟା ଗାଡ଼ି ବହୁତ ପପୁଲାର ଅଛି, ଗୋଟେ ହେଉଛି ହିରୋ ଗ୍ଲାମର, ଆଉ ଗୋଟେ ହେଉଛି ହିରୋ ସୁପର ସ୍ପ୍ଲେଣ୍ଡର। ହିରୋ ଗ୍ଲାମରର ଆମେ ଯେଉଁ ମଡେଲ ନେଇଛି, ଇଏ ହେଉଛି ISFS ମଡେଲ। ହିରୋ ସୁପର ସ୍ପ୍ଲେଣ୍ଡରର ଯେଉଁ ମଡେଲ ନେଇଛି, ଇଏ ହେଉଛି IBS ମଡେଲ। ଦୁଇଟା ଗାଡ଼ି ଯଦି ଆପଣ 2020ରେ କିଣୁଛନ୍ତି, ତେବେ ଆପଣ କ'ଣ କ'ଣ ଫରକ ଦେଖିବା ପାଇଁ ମିଳିବ ଆପଣ ଏ ଭିଡ଼ିଓରେ ଜାଣିପାରିବେ। ତ ଆମେ ପ୍ରଥମ କଥା ହେବା ଇଞ୍ଜିନ୍ ବିଷୟରେ। ହିରୋ ଗ୍ଲାମରରେ ଆପଣଙ୍କୁ ମିଳିବ 124.7 BS4 ଇଞ୍ଜିନ୍, ଏଥିରେ ମଧ୍ୟ ଆପଣ 124.7 BS4 ଇଞ୍ଜିନ୍ ଆପଣ ଦେଖିବା ପାଇଁ ମିଳିବ। ତାହେଲେ ଦୁଇଟା ଗାଡ଼ିରେ ଆପଣ ସମାନ ଇଞ୍ଜିନ୍ ଦେଖିବା ପାଇଁ ମିଳୁଛି। ସିଲିଣ୍ଡର ବିଷୟରେ କଥା ହେବା, ତ ଆପଣ ସିଙ୍ଗଲ ସିଲିଣ୍ଡର ଦୁଇଟା ଗାଡ଼ିରେ ଆପଣଙ୍କୁ ୱାନ୍ ୱାନ୍ ସିଙ୍ଗଲ ସିଲିଣ୍ଡର ଆପଣ ଦେଖିବା ପାଇଁ ମିଳିବ। ତ ଏବେ କଥା ପାୱାର ବିଷୟରେ, ଆପଣଙ୍କୁ ହିରୋ ଗ୍ଲାମରରେ ଆପଣଙ୍କୁ ପାୱାର ମିଳିବ 9 BHP ପାୱାର, ଏଥିରେ ଆପଣଙ୍କୁ ମିଳିବ 10.9 BHP ପାୱାର। ପାୱାରରେ ଥୋଡ଼ା ଆପଣଙ୍କୁ ଇଏ ଆଗୁଆ ରହିବ, ପାୱାର ଟିକେ ଆପଣଙ୍କୁ ଏ ଗାଡ଼ିରେ ହିରୋ ସୁପର ସ୍ପ୍ଲେଣ୍ଡରରେ ଆପଣଙ୍କୁ ପାୱାର ଟିକେ ଅଧିକା ମିଳିବ। ଏବେ କଥା ହେବା ଟର୍କ ବିଷୟରେ, ଏଥିରେ ଆପଣ ହିରୋ ଗ୍ଲାମରରେ ଆପଣଙ୍କୁ ମିଳିବ 10.35 NM ଟର୍କ, ଏଥିରେ ଆପଣଙ୍କୁ 11 NM ଟର୍କ, ମାନେ ଟର୍କରେ ମଧ୍ୟ ଆପଣଙ୍କୁ ଇଏ ହିରୋ ସୁପର ସ୍ପ୍ଲେଣ୍ଡର ଆପଣଙ୍କୁ ଥୋଡ଼ା ଆଗୁଆ ରହିବ। ତା ସହିତ ଫୁଲ୍ ସିଷ୍ଟମ ବିଷୟରେ କଥା ହେବା, ତ ଆପଣ ଦୁଇଟା ଗାଡ଼ିରେ କାର୍ବୋରେଟର ସିଷ୍ଟମ ଦେଖିବା ପାଇଁ ମିଳିବ, ଦୁଇଟା ଗାଡ଼ିରେ ଆପଣ ସମାନ କାର୍ବୋରେଟର ସିଷ୍ଟମ ଦେଖିବା ପାଇଁ ମିଳିବ। ଗାଡ଼ିର ଗିଅର ବିଷୟରେ କଥା ହେବା, ତ ଦୁଇଟା ଗାଡ଼ିରେ ଆପଣ ସମାନ ଗିଅର ଦେଖିବା ପାଇଁ ମିଳିବ, ଏଥିରେ ଆପଣ 4 ଗିଅରକୁ, ଏଥିରେ ଆପଣ 4 ଗିଅର, ଦୁଇଟା ଗାଡ଼ିରେ ଆପଣ ଗିଅର ସମାନ ମିଳିବ। ବ୍ରେକ୍ ବିଷୟରେ କଥା ହେବ, ତ ଦୁଇଟା ଗାଡ଼ିରେ ଆପଣ ମଧ୍ୟ ସମାନ ବ୍ରେକ୍ ଦେଖିବା ପାଇଁ ମିଳିବ, ମାନେ ଏଥିରେ ଆପଣ ଡ୍ରମ୍ ବ୍ରେକ୍ ମିଳିବ ଆଗ ପଛ, ଏଥିରେ ଆପଣ ମଧ୍ୟ ଡ୍ରମ୍ ବ୍ରେକ୍ ମିଳିବ ଆଗ ପଛ, ମାନେ ଗାଡ଼ିର ଦୁଇଟା ଗାଡ଼ିରେ ଆପଣ ସମାନ ବ୍ରେକ୍ ଦେଖିବା ପାଇଁ ମିଳିବ। ୱିଲ୍ ସାଇଜ୍ ବିଷୟରେ କଥା ହେବା, ଦୁଇଟା ଗାଡ଼ିର ଯେଉଁ ରିମ୍ ଅଛି, ଦୁଇଟା ଗାଡ଼ିର ରିମ୍ ପ୍ରାୟତଃ ସମାନ, ଗୋଟେ ହେଉଛି 18କୁ ଆଉ ଗୋଟେ ମଧ୍ୟ 18, ଦୁଇଟା ଗାଡ଼ିର ରିମ୍ ଆପଣ 18 ଇଞ୍ଚର ରିମ୍ ମିଳିବ। ଟାୟାର ବିଷୟରେ କଥା ହେବା, ତ ଏଥିରେ ଆପଣ ମିଳିବ ଟ୍ୟୁବ୍ ଟାୟାର, ଏଥିରେ ଆପଣ ମିଳିବ ଟ୍ୟୁବ୍ଲେସ୍ ଟାୟାର, ଏ ଗାଡ଼ିରେ ଆପଣ ଟ୍ୟୁବ୍ଲେସ୍ ଟାୟାର ମିଳିପାରୁଛି ହିରୋ ସୁପର ସ୍ପ୍ଲେଣ୍ଡରରେ। ଗାଡ଼ିର ଓଜନ ବିଷୟରେ କଥା ହେବା, ତ ଇଏ ଆପଣଙ୍କୁ ମିଳିବ 129 କେଜି ଓଜନ, ଇଏ ଆପଣଙ୍କୁ ମିଳିଯିବ 150 କେଜି ଓଜନ, ମାନେ ଓଜନରେ ଆପଣଙ୍କୁ ହିରୋ ଗ୍ଲାମର ଟିକେ ଓଜନ ଅଧିକା ଆସିବ। ହାଇଟ୍ ବିଷୟରେ କଥା ହେବା, ତ ଇଏ ଆପଣଙ୍କୁ 1070 mm ହାଇଟ୍ ଆସିବ ହିରୋ ଗ୍ଲାମର। ହିରୋ ସୁପର ସ୍ପ୍ଲେଣ୍ଡର ଆପଣଙ୍କୁ ଆସିଯିବ ହାଇଟ୍ରେ 1095 mm ହାଇଟ୍ ଆପଣଙ୍କୁ ମିଳିବ। ଗ୍ରାଉଣ୍ଡ କ୍ଲିୟରାନ୍ସ ବିଷୟରେ କଥା ହେବା, ତ ଏଥିରେ ଆପଣ 150କୁ, ଏଥିରେ 150 ଆପଣଙ୍କୁ ଗ୍ରାଉଣ୍ଡ କ୍ଲିୟରାନ୍ସ ପ୍ରାୟତଃ ଦୁଇଟା ଗାଡ଼ିରେ ସମାନ ଆସିବ, ମାନେ ଦୁଇଟା ଗାଡ଼ିର ସମାନ ଗ୍ରାଉଣ୍ଡ କ୍ଲିୟରାନ୍ସ ଅଛି ଦୁଇଟା ଗାଡ଼ିର। ସିଟ୍ ହାଇଟ୍ ବିଷୟରେ କଥା ହେବା, ତ ହିରୋ ଗ୍ଲାମର ଆପଣଙ୍କୁ ଆସିବ 790 mm ସିଟ୍ ହାଇଟ୍, ଇଏ ଆପଣ ହିରୋ ସୁପର ସ୍ପ୍ଲେଣ୍ଡର ଆସିବ ସିଟ୍ ହାଇଟ୍ 785 mm ସିଟ୍ ହାଇଟ୍। ମାଇଲେଜ୍ ବିଷୟରେ କଥା ହେବା, ତ ହିରୋ ଗ୍ଲାମରରେ ଆପଣଙ୍କୁ ମାଇଲେଜ୍ ଆସିବ 55-60, ଯଦି ଭଲ ରୋଡ଼ ହୋଇଥିବ ତାହେଲେ ଆପଣ 60 ମାଇଲେଜ୍ ଆସିପାରିବ। ହିରୋ ସୁପର ସ୍ପ୍ଲେଣ୍ଡରରେ ଆପଣଙ୍କୁ ମାଇଲେଜ୍ ଆସିବ 60-65 କିଲୋମିଟର ମାଇଲେଜ୍ ଆସିବ, ଭଲ ରୋଡ଼ରେ ଆପଣଙ୍କୁ ମଧ୍ୟ 65 କିଲୋମିଟର ମାଇଲେଜ୍ ଆପଣଙ୍କୁ ଦେବ। ମିଟର ବିଷୟରେ କଥା ହେବା, ତ ହିରୋ ଗ୍ଲାମରରେ ଆପଣଙ୍କୁ ଦେଖିବା ପାଇଁ ମିଳିବ 2 ପ୍ରକାର ମିଟର ମିଶାମିଶି, ମାନେ ଡିଜିଟାଲ ଆନାଲଗ୍ ମିଟର ଆପଣ ମିଶାମିଶି ଦେଖିବା ପାଇଁ ମିଳିବ, ଆଉ ହିରୋ ସୁପର ସ୍ପ୍ଲେଣ୍ଡରରେ ଆପଣଙ୍କୁ କେବଳ ଆନାଲଗ୍ ମିଟର ହିଁ ଦେଖିବା ପାଇଁ ମିଳିବ। ଏବେ କଥା ହେବା ଗାଡ଼ି ଓଡ଼ିଶାରେ ଆପଣଙ୍କୁ ଏ ଗାଡ଼ି କେତେ ଟଙ୍କା ପଡ଼ିବ ଦୁଇଟା ଗାଡ଼ି। ଦେଖନ୍ତୁ ଓଡ଼ିଶାରେ ଏ ଯେଉଁ ଏକ୍ସୋରୁମ୍ ପ୍ରାଇସ୍ ଆପଣଙ୍କୁ ଆସିଯିବ 74,000, 76,000 ପ୍ରାଇସ୍ ଆସିଯିବ। ଇଏ ଆପଣଙ୍କ ହିରୋ ସୁପର ସ୍ପ୍ଲେଣ୍ଡର ଓଡ଼ିଶାରେ ପ୍ରାଇସ୍ ଆସିଯିବ 72,000-75,000, ମାନେ ଦୁଇଟା ଗାଡ଼ିର ଫରକ ଅଛି, ଡିଫରେନ୍ସ। ଓଡ଼ିଶାରେ ସବୁ ଜାଗାରେ ମଧ୍ୟ ପ୍ରାଇସ୍ ସମାନ ନାହିଁ, ସବୁଆଡ଼େ ଆପଣଙ୍କୁ ଫରକ ଦେଖିବା ପାଇଁ ମିଳିବ ଡିଫରେନ୍ସ ପ୍ରାଇସ୍ରେ। ତ ଫ୍ରେଣ୍ଡସ୍, ଆଶା କରୁଛି ନିଶ୍ଚିନ୍ତ ଆପଣ ଭିଡ଼ିଓଟି କ୍ଲିୟର ବୁଝିପାରିଥିବେ। ଯଦି ଆପଣଙ୍କର କିଛି ମନରେ କ୍ୱେଶ୍ଚିନ୍ ଅଛି, ତ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ, ମୁଁ ଚେଷ୍ଟା କରିବି ନିଶ୍ଚିନ୍ତ ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ରଖିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ପୁଣି ଦେଖା ଗୋଟେ ନେକ୍ସଟ ବଢ଼ିଆ ଭିଡ଼ିଓରେ।